ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ। ନମସ୍କାର, ମୁଁ ବାବୁଶାନ। ମୁଁ ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ, କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ, ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯେଉଁଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ ହେଇଥିଲେ। ମୁଁ ଏଠିକି ଆସିଥିଲି ମୋ ପିକ୍ଚର ପ୍ରମୋସନ ପାଇଁ, ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି, ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ। ନମସ୍କାର, ମୁଁ ବାବୁଶାନ। ମୁଁ ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ, କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ, ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯେଉଁଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ ହେଇଥିଲେ। ମୁଁ ଏଠିକି ଆସିଥିଲି ମୋ ପିକ୍ଚର ପ୍ରମୋସନ ପାଇଁ, ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି, ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ। ନମସ୍କାର, ମୁଁ ବାବୁଶାନ। ମୁଁ ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ, କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ, ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯେଉଁଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ ହେଇଥିଲେ। ମୁଁ ଏଠିକି ଆସିଥିଲି ମୋ ପିକ୍ଚର ପ୍ରମୋସନ ପାଇଁ, ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି, ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।